ଆଜିର ରେସିପି କ'ଣ? ଆଜି ଆମେ ବିନା ପାକୁଡ଼ି ଆଉ ଗୁପଚୁପରେ ଗୋଟେ ଦହି ଚାଟ୍ କରିବା। ଖାଇଲା ପରେ ଆପଣ ସେ ପାକୁଡ଼ି ଆଉ ଗୁପଚୁପ ଚାଟ୍କୁ ବି ଭୁଲିଯିବେ। ଆଚ୍ଛା, ଚାଲନ୍ତୁ ଦେଖିନେବା ମାମା କିପରି ତିଆରି କରୁଛନ୍ତି ଆଜି ନୂଆ ପ୍ରକାର ଦହି ଚାଟ୍। ଦହି ଚାଟ୍। ତ ଏଠି ଚାଟ୍ ବନାଇବା ପାଇଁ ମାମା କ'ଣ କରିଛନ୍ତି ନା, ଗୋଟେ ସିଝା ଆଳୁକୁ ତାର ଚୋପା ଛଡ଼େଇକି ନେଇଛନ୍ତି। ତ ଏବେ ସେ ଆଳୁକୁ କ'ଣ କରୁଛନ୍ତି ନା, ଛୋଟ ଛୋଟ କରିକିନି ପୁରା କାଟି ନେଉଛନ୍ତି। ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରିକି ମଧ୍ୟ ଚକଟି ପାରିବେ, କିନ୍ତୁ ପୁରା ପ୍ଲେନ୍ କରିବେନି, ଭଲ ଲାଗିବନି। ତ ଏବେ ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟି ନେଇଛନ୍ତି। ଏବେ ୟାକୁ କ'ଣ କରିବା ନା, ସେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛନ୍ତି। ଆଉ ଆପଣ ଚାହିଁଲେ ଏମିତି କରିପାରିବେ ଘରେ। ତ ଏବେ ସେଥିରେ କିଛି ମସଲା ସେ ଆଡ଼୍ କରିବେ, ଯେମିତିକି ସେଥିରେ ଅଧା ଚାମଚ ସେ ପକାଉଛନ୍ତି ଚାଟ୍ ମସଲା ଆଉ ପୁରା ଫ୍ରେଶଲି ଘରେ ହେଇଥିଲା ଜିରା ଲଙ୍କା ଗୁଣ୍ଡ, ସେଥିରୁ ଅଧା ଚାମଚ ସେ ପକାଉଛନ୍ତି। ଆଉ ତାପରେ ସେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲେ। ଏବେ କ'ଣ କରିବେ ନା, ସେସବୁକୁ ପୁରା ଭଲ ଭାବରେ ମିକ୍ସ କରି ନେଉଛନ୍ତି। ଆଉ ଏଟାକୁ ପୁରା ଭଲ ଭାବରେ ଏଇ ମସଲାରେ ଆମକୁ ମିକ୍ସ କରିବାର ଅଛି। ଦେଖନ୍ତୁ, ମସଲାଟି ଏବେ ପୁରା ଭଲ ଭାବରେ ମିକ୍ସ ହେଇ ଆସିଲାଣି। ତ ଏବେ ୟାକୁ କ'ଣ କରିବା ନା, ଆମେ ପୁରା ସାଇଡ଼୍ କରିକି ରଖିଦେବା। ତ ଚାଟ୍ ପାଇଁ ସେ ଏଠି କ'ଣ କରିଛନ୍ତି ନା, ବିନା, ଆମେ ତ କହିଥିଲେ ବିନା ପାପୁଡ଼ି ଆଉ ଗୁପଚୁପରେ କରିବା। ତ ଏଠି ସେ ବ୍ରେଡ଼୍ ନେଇଛନ୍ତି ଆଉ ଆକୁ ଏମିତି ଟ୍ରାଙ୍ଗେଲ୍ ଭାବରେ ଚାରି ଖଣ୍ଡ କରିକି ସେ କାଟି ନେଇଛନ୍ତି। ତ ଏବେ ଆମେ କଡ଼େଇ ଗରମ କରିକି ସେ କ'ଣ କରୁଛନ୍ତି ନା, କିଛି ତେଲକୁ ପକେଇକି ଗରମ କରୁଛନ୍ତି। ଏବେ ଦେଖନ୍ତୁ, ତେଲଟା ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ସେ କ'ଣ କରିବେ ନା, ଯେଉଁ ରଖିଛନ୍ତି ବ୍ରେଡ଼କୁ ଏଥିରେ ପୁରା କମ୍ ଆଞ୍ଚରେ ସେ ପକେଇକିନି, ପୁରା କମ୍ ଆଞ୍ଚରେ ୟାକୁ ଆପଣ ମାନେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଦେବେ। ଅଧିକ ଆଞ୍ଚରେ ଦେଲେ କ'ଣ ହେବ ନା, ବ୍ରେଡ଼ଟା ଆମର ପୋଡ଼ିଯିବ, ତ କଡ଼କ ଆସିବନି। ଯେମିତି ପାପୁଡ଼ି ଆଉ ଗୁପଚୁପରେ ଆସେ, ସେମିତି ଆସିବନି। ତ ଏଠି ପୁରା କମ୍ ଆଞ୍ଚରେ ୟାକୁ ଆମର କରିବାର ଅଛି। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତ ୟାକୁ ଆମେ କାଢ଼ି ନେଲେ। ତ ଏବେ ସବୁତକ ବ୍ରେଡ଼କୁ ଆମେ କ'ଣ କରିବା ନା, ପ୍ଲେଟ୍ରେ ଯେମିତି ଆପଣଙ୍କୁ ପସନ୍ଦ ସେମିତି ସଜେଇ ନେବେ। ମାମା ଏବେ ପୁରା ବଢ଼ିଆ ଭାବରେ ସଜେଇ ଦେଇଛନ୍ତି। ତ ଏବେ ଆମେ ଯେଉଁ ଆଳୁର ମସଲାକୁ ରଖିଥିଲେ, ଏବେ ସବୁ ଉପରେ ଆମେ ଅଳ୍ପ ଅଳ୍ପ କରିକିନି ଥୋଇ ନେବା। ଯେମିତି ପାପଡ଼ି ଚାଟ୍ରେ ରଖାଯାଏ ଆଉ ଗୁପଚୁପ୍ ଭିତରେ ରଖାଯାଏ, ସେମିତି ଅଳ୍ପ ଅଳ୍ପ ଆଳୁକୁ ଏମିତି ସବୁ ଜାଗାରେ, ମାନେ ମସଲାଟା ନା, ତ ସବୁଆଡ଼େ ଦେଲେ ଭଲ ଲାଗିବ। ତ ଯେମିତି ପୁରା ସୁନ୍ଦର ଲାଗିବ, ସେଇ ହିସାବରେ ସବୁ ଜାଗାରେ ସେ ଆଳୁକୁ ପୁରା ଭରପୁର କରିକି ଦେଇଛନ୍ତି। ଏମିତି ଯେଉଁଠି ବି ଲାଗିନି, ଆପଣ ହାତରେ ଚାହିଁଲେ ମାନେ ଏମିତି ସାଇଜ୍ କରିପାରିବେ। ତ ଏବେ ଆମେ କିଛି ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ ପିଆଜକୁ, ଏବେ ତା ଉପରେ ସେ ପକେଇକି ସଜେଇ ନେଉଛନ୍ତି। ତ ଏବେ କ'ଣ କରିବେ ନା, ସେ ଯେଉଁ ରଖିଛନ୍ତି କିଛି ଭଜା ବାଦାମ, ବା ଆପଣ ଯଦି ଘରେ ନଥିବ କିଣିକି ଆଣିପାରିବେ। ତ ୟା ବିନା ତ ଚାଟ୍ ଅଧୁରା। ତ ଏଇଟା ପକାଇଲେ ଆଉ ଟିକେ ଭଲ ବାଇଣ୍ଡିଙ୍ଗ ଆସେ ଆଉ ବହୁତ ବଢ଼ିଆ ଲାଗେ। ତ ଏବେ ଖଣ୍ଡେ ଆମ୍ବ କଷି ଅଦାକୁ ସେ ନେଇଛନ୍ତି। ତ ଏବେ ତା ଉପରେ ଏମିତି କୋରିକିନି ଅଳ୍ପ ଅଳ୍ପ ସେ ପକାଇ ଦେଉଛନ୍ତି, ଯାହାଫଳରେ କି ୟାର ବାସ୍ନାଟା ବହୁତ ହି ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଆଉ ତାପରେ ଏବେ ସେ କ'ଣ କରୁଛନ୍ତି ନା, ଯେଉଁ ମିଠା ଦହି, ଏବେ ମିଠା ଦହିକୁ ୟା ଉପରେ ସେ ଭରପୁର, ଯେହେତୁ ଆମର ଦହି ଚାଟ୍, ତ ଦହିକୁ ସେ ମିଠା ଦହିକୁ ଏଠି ପକାଉଛନ୍ତି। ମାନେ ନର୍ମାଲ୍ ଦହିରେ ଆପଣ ଚିନି ଗୋଳି ଦେବେ ବଢ଼ିଆ ଭାବରେ। ତ ସେଇଟା ହେଇଗଲା ମିଠା ଦହି। ତ ଏବେ ଦହି ତ ଆମର ପୁରା ପଡ଼ିଯାଇଛି। ଏବେ ତା ଉପରେ କ'ଣ କରୁଛନ୍ତି ନା, ଯେଉଁ ଖଟା ମିଠା ତେନ୍ତୁଳିର ରସକୁ ସେ ତା ଉପରେ ପକାଇ ନେଉଛନ୍ତି। ଆପଣ ଚାହିଁଲେ ଘରେ ଆରାମସେ ଚକଟିକିନି କରିପାରିବେ। ଏବେ ଗ୍ରୀନ୍ ଚଟଣି ବା ଶୀତ ଦିନ ଧନିଆ ଆଉ ପୋଦିନାର ଚଟଣିକୁ ସେଥିରେ ପକାଇଛନ୍ତି। ତାପରେ ଆମେ ପୁରା ଭରପୁର କରିକି ଏଠି ସେଉ ଦେଇଦେବା। ୟା ବିନା ତ ଚାଟ୍ ପୁରା ଅଧୁରା। ତ ଏବେ ଧନିଆ ପତ୍ର କାଟିକି ରଖିଥିଲେ, ତାକୁ ମଧ୍ୟ ଆକୁ ପକାଇକି ସଜେଇ ନେଇଛନ୍ତି। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଦହି ବ୍ରେଡ଼୍ ଚାଟ୍ ଫାଇନାଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ମାର୍କେଟରେ କାହିଁକି ଖାଇବେ ସେ ପାପଡ଼ି ଚାଟ୍ ଆଉ ଗୁପଚୁପ୍ ଚାଟ୍? ଏମିତି ବ୍ରେଡ଼୍ରେ ଥରେ ଘରେ ଖାଆନ୍ତୁ। ଆଉ ସତରେ କହୁଛି, ବହୁତ ବହୁତ ହି ଟେଷ୍ଟ ଲାଗିବ। ଥରେ ଖାଇଲେ ନା ୟାକୁ ଆପଣ ବାର ବାର ବନେଇକି ଖାଇବେ। ଆପଣ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ବା ଟେଷ୍ଟ ବହୁତ ଭଲ ଆସୁଛି, ତ ଏମିତି ଜାଣିବା ପାଇଁ ହେଲେ ମାମାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ।